ଭାରତରେ ଆରମ୍ଭ ହେଲା ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍। ରେଳ ମନ୍ତ୍ରାଳୟ ତରଫରୁ ବଡ଼ ଘୋଷଣା, ହସ୍ପିଟାଲ ଟ୍ରେନ୍ର ନାଁ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଅତ୍ୟାଧୁନିକ ମେଡିକାଲ ଟେକ୍ନିକ୍ ଓ ଏକ ଡାକ୍ତରୀ ଦଳ ବିଶିଷ୍ଟ ଟ୍ରେନ୍ ଆସାମର ବଦରପୁର ଷ୍ଟେସନରେ ରହିଛି। ଏଥିରେ ରହିଛି ଅପରେସନ୍ ଥିଏଟର ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସୁବିଧା। ବହୁ ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍। ଏହା ନେଇ ରେଳ ମନ୍ତ୍ରାଳୟ ତରଫରୁ ଏକ ସୂଚନା ଜାରି ହୋଇଛି। ଭାରତୀୟ ରେଳ ଅନେକ ରେକର୍ଡ ପ୍ରତିଷ୍ଠା କରିଛି, ତେବେ ବର୍ତ୍ତମାନ ସମୟରେ ରେଳବାଇ ଏକ ସ୍ୱତନ୍ତ୍ର ଟ୍ରେନ୍ ତିଆରି କରି ବିଶ୍ୱରେ ଇତିହାସ ସୃଷ୍ଟି କରିଛି। ରେଳ ମନ୍ତ୍ରାଳୟ ଅନୁଯାୟୀ ଭାରତୀୟ ରେଳ ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍ ତିଆରି କରିଛି ଓ ଏହି ହସ୍ପିଟାଲ ଟ୍ରେନ୍ର ନାଁ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ରଖାଯାଇଛି। ଏହି ଟ୍ରେନ୍ରେ ଡାକ୍ତରଖାନା ପରି ସୁବିଧା ରହିଛି। ରେଳ ମନ୍ତ୍ରାଳୟ ଟ୍ୱିଟର ମାଧ୍ୟମରେ ହସ୍ପିଟାଲ ଟ୍ରେନ୍ର ଚିତ୍ର ସେୟାର କରିଛନ୍ତି। ସୂଚନା ଅନୁଯାୟୀ ଆସାମର ବଦରପୁର ଷ୍ଟେସନରେ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ପାଇଁ ରହିଛି। ଏହି ହସ୍ପିଟାଲ ଟ୍ରେନ୍ରେ ଅତ୍ୟାଧୁନିକ ବୈଷୟିକ ଉପକରଣ ଏବଂ ଡାକ୍ତରମାନଙ୍କର ଏକ ଟିମ୍ ରହିଛି, ଯେଉଁଥିରେ ଆଧୁନିକ ଅପରେସନ୍ ଥିଏଟର ଏବଂ ଅପରେଟିଂ ଟେବୁଲ ସହିତ ସମସ୍ତ ସୁବିଧା ଉପଲବ୍ଧ ଅଛି। ଏଥିରେ ରୋଗୀଙ୍କ ମାଗଣା ଚିକିତ୍ସାର ମଧ୍ୟ ବ୍ୟବସ୍ଥା ରହିଛି। ରେଳବାଇ ଦ୍ୱାରା ସେୟାର କରାଯାଇଥିବା ଫଟୋଗ୍ରାଫରୁ ଏହା ଅନୁମାନ କରାଯାଇପାରେ ଯେ ଏହି ଟ୍ରେନ୍ରେ ସମସ୍ତ ଆଧୁନିକ ସୁବିଧା ରହିଛି। କରୋନା ମହାମାରୀ ମଧ୍ୟରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଭାରତୀୟ ରେଳ ଅନେକ ଦୃଢ଼ ବ୍ୟବସ୍ଥା କରିଛି, ଯେଉଁଥିରେ ରେଳ ଷ୍ଟେସନରେ ସ୍ୱୟଂଚାଳିତ ଟିକେଟ୍ ଯାଞ୍ଚ ସହିତ ଅନେକ ସୁବିଧା ଅନ୍ତର୍ଭୁକ୍ତ। ବର୍ତ୍ତମାନ ସମୟରେ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ଆସାମର ବଦରପୁର ଷ୍ଟେସନରେ ରହିଛି ଏବଂ ସେଠାରେ NFR ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।